ଜୟ ଜଗନ୍ନାଥ। ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଅତିଥିଙ୍କ ସହ ଆଳପକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ମ୍ୟାମ୍ ପ୍ରଥମେ ଆପଣଙ୍କର ପରିଚୟ। ମୁଁ ଭଗବାନଙ୍କର ଆଉ ବାପା ମାଙ୍କର ସୃଷ୍ଟିର ଗୋଟେ ଜୀବନଟିଏ, ନାରୀଟିଏ। ମୋ ନାଁ ପୁଷ୍ପଲତା ଜେନା, ଘର କେନ୍ଦୁଝର। କେନ୍ଦୁଝର। ମା ତାରିଣୀଙ୍କ ପୀଠରୁ ମା ଘଟଗାଁ ତାରିଣୀଙ୍କ ପୀଠରୁ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ପୁଷ୍ପଲତା ମ୍ୟାମ୍। ମ୍ୟାମ୍ ପ୍ରଥମେ ଆପଣ ଅ, କେବେଠୁ ଏଇ କବିତା ଲେଖିବା ଆରମ୍ଭ କଲେଣି ଏବଂ ଏହାର ପ୍ରଚ୍ଛଦ ପଟରେ କିଏ? ଏ ସାହିତ୍ୟର ବିଗତ ବିସ୍ତାରିତ। ସତ କହିବାକୁ ଗଲେ, ପିଲାବେଳେ ଯେତେବେଳେ ଆମେ ପାଠ ପଢୁଥିଲୁ, ସେତେବେଳେ ଆମର ବିଷୟ ଥିଲା ସାହିତ୍ୟ। ସେତେବେଳେ ସାହିତ୍ୟର ପାଠ, ପ୍ରଶ୍ନ, ଉତ୍ତର ଏଇଥିରେ ଆମେ ବ୍ୟସ୍ତ ଥିଲୁ। କିନ୍ତୁ ସାହିତ୍ୟ ଗୋଟେ ମାନେ ଇଞ୍ଜେକ୍ଟ କରିଦେଇଥିଲେ ଆମ ସାର୍ ମାନେ। ଆଉ ତାପରେ ଧୀରେ ଧୀରେ ଆମର ଉଚ୍ଚ ଶିକ୍ଷାକୁ ଗଲୁ, ବଡ ହେଲୁ, ବିଭିନ୍ନ ପରିସରରେ ରହିଲୁ। ତେଣୁ ସାହିତ୍ୟ କେତେବେଳେ କେମିତି ଆସି ଖୁନ୍ଦେଇ ହେଇଗଲା ଭାବି ହବନି। ତେବେ ନାଁ ତ କହିବା ଦରକାର। ପ୍ରଥମେ ମୋ ବାବାଙ୍କ ନାଁ କହିବି, ଫକୀରଚରଣ ଜେନା, ଯିଏକି ନିଜେ ଲେଖୁଥିଲେ, ହାରମୋନିୟମ ବଜେଇ ଗୀତ ଗାଉଥିଲେ ଏବଂ ନାଟକ ଏକାଙ୍କିକା ସବୁ କରୁଥିଲେ। ସେଥିରେ କାଳେ ମୁଁ ଶିଶୁ କଳାକାର ଭାବରେ ବହୁତ ଗୁଡେ ରୋଲ କରିଥିଲି। ତା ସହିତ ଆମର ଏମଆଇଏଲ ଟିଚର ଥିଲେ ରାମଚନ୍ଦ୍ର ପୁହାଣ। ସିଏ ମଧ୍ୟ ଆମକୁ ସାହିତ୍ୟ ବିଷୟରେ ଏତେ ସୁନ୍ଦର ସରଳ ଭାଷାରେ ହାଇସ୍କୁଲ କ୍ୟାରିୟରରେ ବୁଝେଇଥିଲେ, ଯାହାକି ଏଇ ମାନେ ବୟସର ଅପରାହ୍ନ ହେଇଗଲାଣି, ଏବେ ବି ମନେ ଅଛି ଯେ ସାହିତ୍ୟ ହଉଛି ସ, ହ, ତ, ଏଇ ତିନୋଟି ଅକ୍ଷର ମନେ ରଖିବ। ତେଣୁ ପ୍ରକୃତି, ପୃଥିବୀ, ପାଣି ପବନ ସହିତ ନିବିଡ ସମ୍ପର୍କ ଆଉ ତତ୍ଵ ଭିତ୍ତିକ ସାହିତ୍ୟକୁ କେବେ ଭୁଲିବନି। ଇଏ ମାତୃଭାଷା, ଏତେ ସୁନ୍ଦର କହିଥିଲେ। ଆଉ ଜଣେ ମୋର ବଡ ଭଉଣୀ ମୀରାଜନା, ଏବେ ବି ସେ ଅଛନ୍ତି ଲେଖିକା, ଗାଳ୍ପିକା। ସେ ସବୁବେଳେ ସାହିତ୍ୟ ବିଷୟରେ ମାନେ ସବୁବେଳେ କହନ୍ତି ଯେ ଏଇଟା କର, ଏଇଟାକୁ ଭୁଲନି। ଆଉ ତେଣୁ ସାହିତ୍ୟ ପ୍ରତି ତ ରୁଚି ବହୁତ ଆଗରୁ ଛୁଆ ବେଳୁ। ତେବେ କିନ୍ତୁ ମୁଁ ବିଗତ ଦିନରେ ଭୁବନେଶ୍ୱର ଷ୍ଟେଟ ଇନଷ୍ଟିଚ୍ୟୁଟ ଆଣ୍ଡ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡାଇରେକ୍ଟୋରେଟରେ ପ୍ରଡକ୍ସନ ଅଫିସର ଭାବରେ କାମ କରୁଥିଲି ଏବଂ କର୍ତ୍ତବ୍ୟ ସମ୍ପାଦନ ପରେ ଏବେ ଏକ୍ସପାୟରୀ ଡେଟ୍ ହେଇଯାଇଛି, ରିଟାୟାର୍ଡ କରିସାରିଛି। ତେଣୁ ଅବସର ସମୟରେ ବହୁତ ମନେ ପଡିଯାଇଛି ଏଇ ଲେଖା ଲେଖି କବିତା। ତା ଭିତରେ ବି ଚାଲୁଥିଲା, ନାହିଁ ବୋଲି ନାହିଁ, କିନ୍ତୁ ଏବେ ବହୁତ ମନେ ପଡିଯାଇଛି। ବିଶେଷ କରି ଆପଣ ମାନଙ୍କ ପରି ଯୋଉ ପ୍ଲାଟଫର୍ମ ଆପଣ ମାନେ ସୁଯୋଗ ଦେଇଛନ୍ତି। ଆଉ ଗୋଟେ ବଡ ଜିନିଷ ହଉଛି, ଯେତେବେଳେ କାଳିଆକୁ ଗଲେ ଗୀତ ଆସୁ କି ନ ଆସୁ, ଭଜନ ଆସୁ କି ନ ଆସୁ, ଆପେ ଆପେ ଗୋଟେ କଣ ହେଇଯାଏ। ସତେ ଯେମିତି ସିଏ ପୁରେଇ ଦିଏ ସାହିତ୍ୟ ରୁଚି, ଆମ ସଂସ୍କାର ପରମ୍ପରାକୁ। ଏମିତି ଅନେକ ସୌଭାଗ୍ୟ। ଆପଣ କହିଲେ ଆପଣ ହେଲ୍ଥ ଡିପାର୍ଟମେଣ୍ଟ କାମ କରୁଥିଲେ, ତ ଆପଣଙ୍କର ସେବା ସହିତ ସେବା ଇଏ ହଉଛି ସାହିତ୍ୟ। ସେବାକୁ ଓଲଟେଇଲେ ବାସେ। ଯେହେତୁ ଆପଣ ସେବା କରିଛନ୍ତି, ଆପଣ ବାସୁଛନ୍ତି କଣ ଆପଣ କାମ ଆପଣଙ୍କର କାମ ଯୋଉ ସମସ୍ତଙ୍କ ଦେହ ବାସନା ଭରି ଦେଇଛି। ଆପଣ ଏତେ ଭଲ, ଆପଣ ଏତେ ସେବା କରିଛନ୍ତି, ତାହାର ଉଦାହରଣ ମଧ୍ୟ ଆମେ ଦେଖିପାରୁଛେ। ତ ଆମେ ଗୋଟେ କଥା କହିବା, ସାହିତ୍ୟ ପ୍ରତି ଆପଣ ଯେବେଠୁ ଆଗ୍ରହ ପ୍ରକାଶ କଲେ, ଆପଣ ସାହିତ୍ୟର କଣ ଲେଖିବାକୁ ପସନ୍ଦ କରନ୍ତି? କବିତା, ଗଳ୍ପ ବା ଅନ୍ୟ କିଛି କଣ ଲେଖିବାକୁ ପସନ୍ଦ କରନ୍ତି? ସତ କହିବାକୁ ଗଲେ ସାହିତ୍ୟକୁ ମୁଁ ଭାବେ ଯେ ଇଏ ମାନେ ଆମର ଚତୁଃପାର୍ଶ୍ଵ ଚାରି ଦିଗ 360 ଡିଗ୍ରୀ ଆପ୍ରୋଚରେ ଇଏ କାମ କରୁଛି। ତେବେ କୋଉଟାକୁ ମୁଁ ବେଶୀ ଭଲ ପାଏ, କମ ଭଲ ପାଏ କହିବିନି, ମୋର ସବୁଥିରେ ରୁଚି ଅଛି। ତେବେ ପ୍ରଥମେ ତ ନାଟକରେ ମତେ ସୁଯୋଗ ଦିଆ ହେଇଥିଲା ଏବଂ ଏଇ ଯୋଉ ତର୍କ ଭିତ୍ତିକ ସାହିତ୍ୟ କଥାବାର୍ତ୍ତା, ଏଥିରେ ମଧ୍ୟ ମାନେ ଭାଗ ନଉଥିଲି। ଦୂରଦର୍ଶନ କାର୍ଯ୍ୟକ୍ରମରେ, କଲ୍ୟାଣୀ କାର୍ଯ୍ୟକ୍ରମରେ ବହୁତ ଥର ଅଂଶଗ୍ରହଣ କରିଛି। ଏବେ ମଧ୍ୟ ଆକାଶବାଣୀ କେନ୍ଦୁଝରରେ ମୁଁ ରେଡିଓ ଟକର ବିଭିନ୍ନ ଛୋଟ ଛୋଟ କବିତା, ଶିଶୁ କବିତା ଏବଂ ପ୍ରସଙ୍ଗ ଭିତ୍ତିକ ଟପିକ ଉପରେ ମୁଁ ଇଏ କରେ। ତେବେ ଛୋଟ ଛୋଟ ଗଳ୍ପ ଆଉ ଛୋଟ କବିତା, ମୁଁ ବହୁତ ବଡ କବିତା ଲେଖିପାରେନି କି ବହୁତ ବଡ ଗଳ୍ପ ଲେଖିପାରେନି। ଏଗୁଡାକୁ ମୋର ବେଶୀ ରୁଚି, ବହୁତ ପ୍ରିୟ ସେଇଟା। ତ ଆପଣ ଗଳ୍ପ ଲେଖନ୍ତି, କବିତା ଲେଖନ୍ତି। ବର୍ତ୍ତମାନ ଆମେ ଦେଖୁଛେ କିଛି ଯୁବପିଢି, ନୁହଁ, ଆଜିକାଲିର ଯୁବପିଢି ସାହିତ୍ୟକୁ ଭଲ ପାଉଛନ୍ତି କି? ପ୍ରଥମ ପ୍ରଶ୍ନ ରହିବ, ଆଜିର ଯୁବପିଢି ସାହିତ୍ୟକୁ ଭଲ ପାଉଛନ୍ତି କି?
ହଁ, ମୁଁ ତ ଅସ୍ୱୀକାର କରିବି ନାହିଁ, ଯୁବପିଢି ସାହିତ୍ୟକୁ ଭଲ ପାଉଛନ୍ତି, କିନ୍ତୁ କଥା ହଉଛି ସାହିତ୍ୟକୁ ଭଲ ପାଇବାର ଯୋଉ ତରିକା, ମାନେ ଠିକ ମାର୍ଗଟାକୁ ସେମାନେ ବୋଧେ ପାଇ ପାରୁନାହାନ୍ତି। କାହିଁକିନା ଦେଖନ୍ତୁ ନା, ଆଜିର ଯୁବପିଢି ଖେଳରେ, ଅନ୍ୟାନ୍ୟ ଚିତ୍ର ପ୍ରତିଯୋଗିତାରେ, ଗାୟନରେ, ନୃତ୍ୟରେ କେତେ କଣ କରି ପକଉଛନ୍ତି। ଆପଣ ପାରାଚୁଟ ଟ୍ରେନିଂ ନେଇକି ଆସୁଛନ୍ତି, ପର୍ବତ ଆରୋହଣ କରୁଛନ୍ତି। ସାହିତ୍ୟ ପ୍ରତି ତାଙ୍କର କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଇମୋସନ ଅଛି, କିନ୍ତୁ ତାକୁ ସେମାନେ ଯୋଉଟା କହନ୍ତି, ଆମେ ଯୋଉଠି ସଜେଇକି ସୃଜନୀ ଭିତରେ ଆଣି ପାରୁନାହାନ୍ତି। ସେଥିପାଇଁ ଆମକୁ ମାର୍ଗଦର୍ଶୀ ଜଣେ ହବା ଦରକାର। ଆଉ ଭିନ୍ନ ମାନେ ଆନମନା ହେଇଯାଇଛନ୍ତି ତାଙ୍କର, ଯୁବଗୋଷ୍ଠୀଙ୍କର ଗୋଟେ ଚୁଲବୁଲ ମନ ଏବେ। ତେଣୁ ଠିକ ରାହାଟା ଦେଖେଇଦେଲେ ବୋଧେ ସେମାନେ ଭଲ କରିପାରିବେ। ତାହେଲେ କିଛି କିଛି ରହିଛି, କିଛି କିଛି ହଁ, ରହିନାହିଁ। ତାହେଲେ ସେମାନଙ୍କ ପାଇଁ ଆମ ମାନଙ୍କର କର୍ତ୍ତବ୍ୟ କଣ? ଆମେ କଣ କରିବା ଉଚିତ? ଯୁବପିଢିକୁ ସାହିତ୍ୟ ପ୍ରତି ଭଲ ପାଇବା ପ୍ରତି ସାହିତ୍ୟକୁ ଆକର୍ଷଣ କରିବା ପାଇଁ ଆମ ମାନଙ୍କର କର୍ତ୍ତବ୍ୟ କଣ ରହିବା ଦରକାର? ହଁ, ଏଇଟା ଗୋଟେ ବଡ ମାନେ କଣ ପ୍ରଶ୍ନଟିଏ, କିନ୍ତୁ ଏହାର ଉତ୍ତର ବୋଧେ ସରଳ ଗୋଟିଏ ବାକ୍ୟରେ ଦିଆଯାଇ ପାରେ ନା। ଏଥିପାଇଁ ସମୂହ ଗୋଟେ ଦରକାର ଆହ୍ୱାନ। ଏବେ ଯୁବଗୋଷ୍ଠୀଙ୍କର ପ୍ରଥମେ ତାଙ୍କୁ ଚେତେଇ ଦେବାକୁ ପଡିବ ଯେ ତାଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ଅଛି। ସେମାନେ ସେଗୁଡାକୁ, କସ୍ତୁରୀ ଯେମିତି ଜାଣି ପାରୁନଥିଲା ଯେ ତା ଦେହରେ ରହିଛି ମୃଗ, ମାନେ ସିଏ ଜାଣି ପାରୁନଥିଲା କସ୍ତୁରୀ ତା ଦେହରେ ରହିଛି, ସେମିତି ଏମାନେ ମଧ୍ୟ ଜାଣି ପାରୁନାହାନ୍ତି। ଆଉ ତା ପାଇଁ ଗୋଟେ ବଡ ଜିନିଷ ହଉଛି ଯେ ମନେ ପକେଇଦବା ଦରକାର ଯେ ବର୍ତ୍ତମାନ ସମାଜକୁ ସଠିକ ମାନେ ପରମ୍ପରା, ଆମର ପ୍ରଗତି, ଆମର ମାତୃଭାଷା, ଆମ ସାହିତ୍ୟକୁ ବଜେଇ ରଖିବାକୁ ଗଲେ ତାଙ୍କ ଭିତରେ ଯୋଉ ଗୋଟେ ଶକ୍ତି ଅଛି ସେଇଟାକୁ ସେମାନେ ପ୍ରୟୋଗ କରନ୍ତି। ଶକ୍ତି କଣ? ଆମେ ଜାଣୁଛୁ ଯେ ଅସ୍ତ୍ର ଶସ୍ତ୍ର ସବୁଠୁ ବେଶୀ ଶକ୍ତିଶାଳୀ ବା ଧାର, କିନ୍ତୁ ନା, କଲମ ମୁନର ଧାର ବହୁତ ଶକ୍ତିଶାଳୀ। ତାଙ୍କର ନିଶ୍ଚିତ। କଲମ ମୁନ, ସେ ଯୋଉ ପାଠ ପଢୁଛନ୍ତି, ଇଏ କରୁଛନ୍ତି, ତାକୁ ସେମାନେ ତାଙ୍କ ଭାଷାଟାକୁ ପ୍ରୟୋଗ କରନ୍ତୁ। ଖାଲି ପ୍ରୟୋଗ କରି, ତାଙ୍କ ଭିତରେ ତରିକା ଅଛି, କିନ୍ତୁ ଖାଲି ପ୍ରୟୋଗ କରିବାର ପ୍ରଣାଳୀ, କୌଶଳ ତାଙ୍କୁ ଜଣା ନାହିଁ। ଏତେ କଥା କରିପାରୁଛନ୍ତି, ସେମାନେ କଣ କରିପାରିବେନି? ତେଣୁ ତାଙ୍କୁ ଏଇ ଯୋଉ ବୁଷ୍ଟିଂ ଡୋଜ ଟା ଟିକେ ଦବା ଦରକାର। ସେ ଡୋଜ ଟା ଆମେ ଖାଲି ଗୋଟେ ବାକ୍ୟରେ ଯଦି କହିଦବୁ ଯେ ତମେ ଏଇଟା ପଢ, ଏଇଟା ପଢ, ସେମିତି ନୁହଁ। ଆପଣ ଏଇଠି ମୁଁ କହିବାକୁ ଚାହିଁବି, ଯେମିତି ଆପଣ ମାନେ ସ୍ୱାତୀ ଲଗ୍ନା ପରିବାର ମାଧ୍ୟମରେ ବହୁତ ପ୍ଲାଟଫର୍ମ କରିଛନ୍ତି, ସେମିତି ଆମ ଯୁବଗୋଷ୍ଠୀଙ୍କ ପାଇଁ ଯଦି ଗୋଟେ ଏମିତି ପ୍ଲାଟଫର୍ମ କରାଯାଆନ୍ତା। ଏବଂ ବହୁତ ଆଦୃତ ହଉଛନ୍ତି, ବହୁତ ମୁଁ ଦେଖୁଛି, କିନ୍ତୁ ଆଉ ଯଦି ବିଶେଷ ଭାବରେ ତାଙ୍କରି ମାନଙ୍କ ପାଇଁ, ଏବଂ ତାଙ୍କୁ ଯଦି ଆମେ ଉତ୍ସାହିତ କରିପାରନ୍ତେ, କିଛି ପ୍ରେରଣା ଦେଇପାରନ୍ତେ, ପ୍ରୋତ୍ସାହିତ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ବଡ ଜିନିଷ ହଉଛି ଯେ ତାଙ୍କୁ ଆମ ଛୋଟ ଛୋଟ କଥା ଆମେ ପଚାରିବା। ଆମର ଫକୀର ମୋହନ ସେନାପତିଙ୍କ କଥା, ରେବତୀ ଗଳ୍ପ, ଓଡିଶାରେ ପ୍ରଥମ ଗଳ୍ପ କଣ କହିଲା ବେଳକୁ ସେମାନେ ଆଉ କିଛି ଆପଣ ସିନେ ଜଗତର କଥା କୁହନ୍ତୁ, ସେମାନେ କହିଦେବେ, କିନ୍ତୁ ଏଟା ଭୁଲି ଯାଉଛନ୍ତି। କାହିଁକି ଭୁଲିବେ? ଆମେ କହିବା ସବୁ ତମର, ତମକୁ ଭଗବାନ ଶକ୍ତି ଦେଇଛନ୍ତି, ସବୁ ଜିନିଷ ତମେ ହଜମ କରିବ, ସବୁ ଜିନିଷ ମନେ ରଖିବ। କେତେ କଷ୍ଟ କରିକି ଉତ୍କଳମଣି ଗୋପବନ୍ଧୁ ହଜାରିବାଗ ଜେଲରେ ଥାଇକି ସେ ଲେଖି ପାରିଲେ କାରା କବିତା, ଯେ କି ଆଜି ପର୍ଯ୍ୟନ୍ତ ଆମେ ଲେଖିପାରୁନୁ କି ଆମେ ଖାଲି ପଢିବା କଥା। ଯେ ସିଏ କେମିତି ଏତେ ଦୁଃଖରେ ଥାଇକି, ଜଞ୍ଜାଳ ଭିତରେ ଥାଇକି, ଜେଲରେ ଥାଇକି, କଷ୍ଟରେ ଥାଇକି, ସିଏ ସମଗ୍ର ବିଶ୍ଵର ସୂର୍ଯ୍ୟ ଦେବତା ଏବଂ ପୃଥିବୀ ସହିତ କନେକ୍ଟ କରିପାରିଥିଲେ। ଆମେ କାହିଁ କରିପାରିବାନି? ଆମ ଯୁବପିଢି ତ ଏବେ ବହୁତ ଶିକ୍ଷିତ, ତାଙ୍କ ପାଖରେ ତ ସବୁ ସାଧନ ଅଛି। ତେଣୁ ଏଇ ପ୍ରକାର ପ୍ରତ୍ୟେକ ଘରେ, ପରିବାରରେ ଯଦି ପ୍ରତ୍ୟେକ ବାପା ମା ଗୁରୁଜନ ଯଦି ଏଇ ଜିନିଷ ଟା ତାଙ୍କୁ ଭର୍ତ୍ତି କରିବେ, ଯେମିତି ଆମେ କୋଉଠି ନା କୋଉଠି ଆମ ବାପା ଜେଜେ, ଆମ ଜେଜେ ମାଙ୍କର ସବୁ କଥା ଆମେ ମନେ ରଖିଛୁ, ସାର୍ ମାନଙ୍କ କଥା ମନେ ରଖିଛୁ, ସେଇମାନେ ବି ସେଇ ଜିନିଷ ଟା ମନେ ରଖିବା ଦରକାର। ଏବଂ ଆଜି ଅବଶ୍ୟ ଖାଲି ମନେ ରଖିଲେ ଭଳି, ତାଙ୍କୁ ଟିକେ ଟିକେ ମାନେ ଉଠେଇବା ଦରକାର। ମାନେ କହନ୍ତି ନାଇଁ, ସେ ଶୋଇକି ରହିଛି, ତାକୁ ଟିକେ ଆମେ ମାନେ ଆଉଁସିକି ଉଠେଇବା। ଏବେ ତ ଆଉ ମାନେ ପିଞ୍ଚ କରିକି, ରାଗିକି, ବାଡେଇକି ତାଙ୍କୁ କିଛି କରିପାରିବାନି। ଆମେ ତାକୁ ଆଉଁସିକି ଉଠେଇବା ଦରକାର ଯେ ବାବା, ସାହିତ୍ୟ ଆମର ଭାଷା, ସାହିତ୍ୟ ଆମର ମାତୃଭାଷା, ଆମ ପରମ୍ପରା, ଆମ ପ୍ରଗତି, ଆମେ ଯଦି ଏଗୁଡା ନ କହି, ମାନେ ତାଙ୍କୁ ଯଦି ନ ଶିଖେଇ ପାରିବା, ଏମିତି ହବ। ତେଣୁ ବଡ ଜିନିଷ ହଉଛି ଆମେ ଆମ ପରିବେଷ୍ଟନୀ ଭିତରେ ତାଙ୍କୁ କହିବା, ଆଉ ତାଙ୍କୁ ସୁଯୋଗ ଦେବା। ଆଉ ଆଉ ଗୋଟେ ଆଉ ଗୋଟିଏ କଥା କହିବି, ଯେ ଆମେ ସମସ୍ତେ ବର୍ତ୍ତମାନ ପଲିଟିକ୍ସ, ରାଜନୀତି ପାଇଁ ବହୁତ ବ୍ୟଗ୍ର। ଯୁବଗୋଷ୍ଠୀକୁ କହିବା ଦରକାର, ରାଜନୀତି ଯୋଉଟା କରିପାରିବ ନାହିଁ
ତାହା ସାହିତ୍ୟ ହିଁ କରିବ, କବିତା ହିଁ କରିବ। କାହିଁକିନା ଆଗରୁ ବହୁତ ଏମିତି ଦିଗଦର୍ଶନ ଦେଖେଇ ଯାଇଛନ୍ତି, ପଦେ ବାକ୍ୟରେ ପଦେ କଥାରେ ସବୁ କିଛି ପରିବର୍ତ୍ତନ ହେଇଯାଇପାରେ। ତେଣୁ ଯୁବଗୋଷ୍ଠୀଙ୍କ ଉପରେ ଆମେ ଆଶା ରଖିବା, ବିଶ୍ୱାସ ରଖିବା। ବହୁତ ବହୁତ ସୁନ୍ଦର କଥାଟିଏ କହିଲେ, ସାହିତ୍ୟର ବହୁତ ସୁନ୍ଦର କଥାଟିଏ କହିଲେ। ଆମର ଯେମିତି ପିଲାମାନଙ୍କୁ ଗଢିବା ସମୟରେ ସଂସ୍କାର ଦିଆଯାଏ, ସେଭଳି ବାପା ମାଙ୍କର ନିହାତି ଭାବରେ କର୍ତ୍ତବ୍ୟ ରହିବା ଦରକାର। ମୋ ପିଲା ମୋ ମାଟି କଥା ଜାଣୁ, ମୋ ମାଟିର ପୁତ୍ର କଥା ଜାଣୁ, ମୋ ଭାଷା କଥା ଜାଣୁ, ଯିଏ ବଞ୍ଚେଇଛି ଆମକୁ, ଯାହା ପାଇଁ ଆମେ ବଞ୍ଚିଛେ, ଯାହା ପାଇଁ ଆମ ମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ଯିଏ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେମାନଙ୍କ କଥା ଜାଣନ୍ତୁ। ଏହା ହଉଛି ପରିବାରରୁ ମଧ୍ୟ ଆସିବା ଦରକାର। କେବଳ ଯେ ଶିକ୍ଷା କ୍ଷେତ୍ରରେ ଏହା ହବା ସମ୍ଭବ ନୁହେଁ, ସମସ୍ତେ ପରିବାର କ୍ଷେତ୍ରରୁ ମଧ୍ୟ ଏହା ଆସିବା ଦରକାର। ଯାହା ହଉ, ଆପଣଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା। ପୁଣି ଥରେ ଆଉ କେତେବେଳେ ଆଲୋଚନା କରିବା ଅନ୍ୟ ଏକ ଟପିକ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ଅଶେଷ ଧନ୍ୟବାଦ।